ପିଲାମାନେ ତୁମମାନଙ୍କୁ CHSC ପାଠଶାଳାକୁ ସ୍ୱାଗତ। ଏଠାରେ ତୁମେ ଆଜି ପଢ଼ିବ +2 ଫାର୍ଷ୍ଟ ଇୟର ଆର୍ଟ୍ସର ଇତିହାସ ବହିର ସପ୍ତମ ଅଧ୍ୟାୟ, ଯାହାର ନାମ ରହିଛି ଏନ୍ସିଏଣ୍ଟ ରୁମ୍, সোসাইটি, କନଷ୍ଟିଚ୍ୟୁସନ୍ ଏଣ୍ଡ ଜୁଲିୟସ୍ ସିଜାର୍ସ ଆଚିଭମେଣ୍ଟ। ଅର୍ଥାତ୍ ପ୍ରାଚୀନ ରୋମର ସମାଜ, ସମ୍ବିଧାନ ଏବଂ ଜୁଲିୟସ୍ ସିଜାରଙ୍କର କୃତିତ୍ୱ। এই ଚ୍ୟାପ୍ଟରଟିକୁ ଆମେ ତିନୋଟି ଭାଗରେ ବିଭକ୍ତ କରିଛେ। ପ୍ରଥମ ଭାଗଟିରେ ଆମେ ଆଜି ପଢ଼ିବା ରୋମର ସମାଜ ବିଷୟରେ। ସର୍ବପ୍ରଥମେ ଆମେ ଜାଣିବାକୁ ପଡ଼ିବ ରୋମର ଏକ ସଂକ୍ଷିପ୍ତ ପରିଚୟ ଏବଂ ରୋମକୁ ପ୍ରତିଷ୍ଠା କରିଥିବା ବ୍ୟକ୍ତିମାନଙ୍କ ବିଷୟରେ। ପ୍ରାଚୀନ ରୋମ ଇଟାଲୀ ଉପଦ୍ୱୀପରେ ଅବସ୍ଥିତ ଥିଲା ଏବଂ ପରେ ଏକ ବିଶାଳ ରାଜଧାନୀରେ ଏକ ବିଶାଳ ସାମ୍ରାଜ୍ୟର ରାଜଧାନୀ ହେଲା। ଏଇ ଯୋଉ ମାନଚିତ୍ରରେ ତମେ ଦେଖୁଛ, ଏଇଟା ହଉଛି ତମର ଇଟାଲୀ ଦେଶର ଚିତ୍ର ଏବଂ ଏହା ଏକ ଉପଦ୍ୱୀପ ଅଟେ, କାରଣ ୟାର ତିନି ପଟରୁ କଣ ଅଛି ନା ଜଳଭାଗ ଦ୍ୱାରା କଣ ହେଇଛି ନା ଘେରି କରି ରହିଛି ଏବଂ ଗୋଟିଏ ପଟ ସ୍ଥଳଭାଗ ଦ୍ୱାରା ସଂଯୋଗିତ ହୋଇଛି। ତେଣୁକରି ଏହା ଏକ ଉପଦ୍ୱୀପ ଏବଂ এই ଉପଦ୍ୱୀପର ସ୍ଥାପିତ ଏହି ରୋମ ନଗରଟି ପରବର୍ତ୍ତୀ ଅବସ୍ଥାରେ ଏକ ବିଶାଳ ସାମ୍ରାଜ୍ୟର ରାଜଧାନୀ ହୋଇପାରିଥିଲା। ସେ ରୋମର ପୌରାଣିକ ତଥ୍ୟ ଅନୁସାରେ ଏହି ନଗରୀକୁ ରେମୁଲସ୍ ଏବଂ ରେମୁସ୍ ନାମକ ଭାତୃଦ୍ୱୟ 753 ଖ୍ରୀଷ୍ଟପୂର୍ବରେ ତାକୁ ସ୍ଥାପନ କରିଥିଲେ ଏବଂ ଏହି ରେମୁସଙ୍କର ନାମ ଅନୁସାରେ ଏହାର ନାମକରଣ କରାଯାଇଥିଲା ରୋମ। ଅର୍ଥାତ୍ ତାଙ୍କର ପୌରାଣିକ ତଥ୍ୟ ଅନୁସାରେ ଏଇ ତମର ରେମୁସ ଏବଂ ରେମୁଲସ୍ ଏଇ ଦୁଇ ଭ୍ରାତା କଣ କରିଥିଲେ ନା ତମର ରୋମ ନଗରୀକୁ ସ୍ଥାପନା କରିଥିଲେ। ୟାପରେ ଦେଖିବା ସମୟ କ୍ରମେ ଏଇ ନଗରୀ କଣ ହେଲା ନା ସପ୍ତ ପାହାଡ଼ର ନଗରୀ ଭାବରେ ପ୍ରତିଷ୍ଠା ଲାଭ କଲା। ଯେହେତୁ ଏହି ଅଞ୍ଚଳ ପର୍ବତ ପାହାଡ଼ରେ ପରିପୂର୍ଣ୍ଣ ଥିଲା, ତେଣୁକରି ତାକୁ ସପ୍ତ ପାହାଡ଼ର ବା 7 ଗୋଟି ପାହାଡ଼ର ନଗରୀ ନାମରେ ଖ୍ୟାତି ଲାଭ କଲା। ଏବେ ଦେଖିବା ରୋମ ସମାଜର ଗଠନ। ରୋମ ସମାଜକୁ ବିଭିନ୍ନ ଇଟାଲୀୟ ଗୋଷ୍ଠୀ ମାନଙ୍କର ମିଶ୍ରଣରେ ଗଠିତ ହୋଇଥିଲା। ଏମାନଙ୍କ ମଧ୍ୟରେ ଥିଲେ ଆଇକ୍ୱାନ, ଭଲସିଆନ, ଏଟୁସ୍କାନ, ଲୁଟାନିଆନ, ବ୍ରୁଟିଆନ, ସାମନାଇଟ, ଇଟାଲୀୟ ଏବଂ ଇଟାଲୀୟ ଗ୍ରୀକ ଏବଂ ମାନଙ୍କୁ ନେଇ ଏଇ ତାଙ୍କର ସମାଜଟି ଗଠନ ହୋଇଥିଲା। ଏବଂ ତମେ ଯଦି ଦେଖିବା ତାଙ୍କ ସମାଜକୁ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଥିଲା। ଗୋଟେ ହେଲା ପାଟ୍ରିସିଆନ, ଯୋଉଟା କି ଉଚ୍ଚ ବର୍ଗର ସମ୍ରାନ୍ତ ମାନଙ୍କୁ ନେଇ ହୋଇଥିଲା, ଏବଂ ଅନ୍ୟଟି ଥିଲା ପ୍ଲେବିଆନ, ଯୋଉଟା କି ନିମ୍ନ ବର୍ଗ କିମ୍ବା ସାଧାରଣ ପ୍ରଜାଙ୍କୁ ନେଇ ହୋଇଥିଲା। ଏବଂ ତାଙ୍କର ଶେଷ ରାଜା ଥିଲେ ଟାଉନିଆସ ସୁପରବସ୍, ଯିଏକି 510 ଖ୍ରୀଷ୍ଟାବ୍ଦରେ ତାଙ୍କୁ କଣ କରାଯାଇଥିଲା, ତାଙ୍କୁ ଶାସନରୁ ବହିଷ୍କାର କରାଯାଇଥିଲା, କାରଣ ସିଏ ଜଣେ କ୍ରୂର ଶାସକ ଥିଲେ ଏବଂ ତାଙ୍କ ଶାସନରେ ତାଙ୍କର ଜନସାଧାରଣ ଅତିଷ୍ଠ ହୋଇ ତାଙ୍କୁ ଗାଦିଚ୍ୟୁତ କଲେ। ଏଇ ଯୋଉ ଗାଦିଚ୍ୟୁତ କଲେ, ସେ ଘଟଣାଟାକୁ ଟ୍ରାଇକ୍ୟୁଇନଙ୍କର ବହିଷ୍କାର ବା ରେକ୍ୟୁଫ୍ୟୁସିୟମ ବୋଲି କୁହାଯାଏ। ଏବଂ ତାହାପରେ କଣ ହେଲା, ସେଇଠାରେ ଗଣତନ୍ତ୍ର ଶାସନର ଆରମ୍ଭ ହୋଇଥିଲା। ଏବେ ଦେଖିବା ରୋମ ସମାଜକୁ ଭାଗ କରାଯାଇଥିବା ଦୁଇଟି ଶ୍ରେଣୀ ବିଷୟରେ ଆମେ ସଂକ୍ଷେପରେ ଦେଖିବା। ତମକୁ କୁହାଯାଇଛି ଯେ ରୋମ ସମାଜଟି ଦୁଇଟି ଶ୍ରେଣୀରେ ଭାଗ କରାଯାଇଥିଲା। ଗୋଟେ ହେଲା ପାଟ୍ରିସିଆନ, ଯୋଉଟା କି ଉଚ୍ଚ ବର୍ଗ ବା ସମ୍ରାନ୍ତ ଶ୍ରେଣୀର ଥିଲା, ଆଉ ଅନ୍ୟଟି ଥିଲା ପ୍ଲେବିଆନ, ଯୋଉଟା କି ନିମ୍ନ ବର୍ଗ
କିମ୍ବା ସାଧାରଣ ପ୍ରଜାମାନଙ୍କୁ ନେଇ ହୋଇଥିଲା। ସେଇ ଦୁଇ ଶ୍ରେଣୀ ବିଷୟରେ ଆମେ ଏବେ ଦେଖିବା। ପ୍ରଥମେ ଦେଖିବା ପାଟ୍ରିସିଆନ। ପାଟ୍ରିସିଆନ ମାନେ ସେମାନେ ଥିଲେ ସମ୍ଭ୍ରାନ୍ତ, ଧନୀ ଏବଂ ଭୂସମ୍ପନ୍ନ ଶ୍ରେଣୀର ବ୍ୟକ୍ତି। ଅର୍ଥାତ୍ ସେଇ ଯୋଉ ପ୍ୟାଟ୍ରିସିଆନ ମାନେ ସମ୍ଭ୍ରାନ୍ତ ଥିଲେ, ଉଚ୍ଚ ପଦପଦବୀରେ ଥିଲେ, ଧନୀ ଥିଲେ ଏବଂ ବହୁ ପରିମାଣର ଭୂ ସମ୍ପତ୍ତିର ଅଧିକାରୀ ଥିଲେ। ସେମାନେ ରାଜନୈତିକ କ୍ଷେତ୍ରରେ ସମସ୍ତ ମୁଖ୍ୟ ପଦପଦବୀ, ଯେମିତି ତମର ସିନେଟର ସଭ୍ୟ, ବିଭିନ୍ନ ରାଜନୈତିକ ପଦର ପଦାଧିକାରୀ ହୋଇଥିଲେ। ସେମାନେ ଏକ ସ୍ୱତନ୍ତ୍ର ସାମାଜିକ ଶ୍ରେଣୀ ପ୍ରତିଷ୍ଠା, ମାନେ ସେମାନଙ୍କର ଏକ ସ୍ୱତନ୍ତ୍ର ସାମାଜିକ ଶ୍ରେଣୀ ଭାବରେ ପ୍ରତିଷ୍ଠିତ ହୋଇଥିଲା। ସେମାନେ ନିଜ ଶ୍ରେଣୀ ମଧ୍ୟରେ ବିବାହ କରୁଥିଲେ, ଅର୍ଥାତ୍ ସିଏ ତାଙ୍କର ଶ୍ରେଣୀଟିକୁ ସିଏ ଶ୍ରେଷ୍ଠ ମାନୁଥିଲେ। ସେଇଥିପାଇଁ କେବଳ ସିଏ ନିଜ ଶ୍ରେଣୀ ମଧ୍ୟରେ ବିବାହ କରୁଥିଲେ। ତାପରେ ଆମେ ଦେଖିବା ଅନ୍ୟ ଏକ ଶ୍ରେଣୀ ଯୋଉଟା ଥିଲା ପ୍ଲେବିଆନ। ସେମାନେ ଥିଲେ ସାଧାରଣ ଜନତା, ଯେଉଁମାନେ ବହୁ ସଂଖ୍ୟକ ଥିଲେ ଏବଂ ରାଜନୈତିକ ଅଧିକାରରୁ ବଞ୍ଚିତ ଥିଲେ। ଅର୍ଥାତ୍ ପ୍ଲେବ ମାନଙ୍କୁ ବା ପ୍ଲେବିଆନ ମାନଙ୍କୁ କୌଣସି ରାଜନୈତିକ ଅଧିକାର ପ୍ରଦାନ କରାଯାଉନଥିଲା ଏବଂ ସେମାନେ ଥିଲେ ସାଧାରଣ ଜନତା। ସେମାନେ ମୁଖ୍ୟତଃ କଣ ଥିଲେ ନା କୃଷି ଶ୍ରମିକ ଥିଲେ, କାରିଗର କିମ୍ବା ଛୋଟ ଚାଷୀ ଥିଲେ, ଅଧିକାଂଶ ଭୂମିହୀନ ଥିଲେ ଏବଂ ଦରିଦ୍ର ଥିଲେ। ତାପରେ ଆମେ ଦେଖିବା ଏଇ ଯୋଉ ପ୍ୟାଟ୍ରିସିଆନ ଶ୍ରେଣୀ ସହିତ ଏଇ ଯୋଉ ଅସମାନତା କଣ ହେଲା ନା ରୁମ ଇତିହାସରେ ଦୀର୍ଘ ସମୟ ଧରି ବାଦ ବିବାଦ ଏବଂ ସଂଘର୍ଷ ଲାଗି ରହିଲା। ତୁମର ଏଇ ଯୋଉ ପ୍ୟାଟ୍ରିସିଆନ ଆଉ ପ୍ଲେବିଆନ, ଏଇ ଦୁଇଟି ଶ୍ରେଣୀ ଭିତରେ କଣ ହେଲା ନା ସବୁବେଳେ ସଂଘର୍ଷ ଲାଗିଲା ଏବଂ ଏଇ ସଂଘର୍ଷ ପରେ କଣ ହେଲା ଆମେ ଏବେ ଦେଖିବା। ଦେଖ ପିଲାମାନେ, ଏଇ ଯୋଉ ତାଙ୍କର ଶ୍ରେଣୀ ସଂଘର୍ଷ ମୁଖ୍ୟ ଆଧାର ହଉଛି କଣ ନା ଅର୍ଥନୈତିକ ଶୋଷଣ ବା ଇକୋନୋମିକ ଏକ୍ସପ୍ଲୟଟେସନ ପାଇଁ ହିଁ ତାଙ୍କର ହଉଥିଲା। ଦେଖ, ପ୍ଲେବିଆନ ମାନେ କଠିନ ପରିଶ୍ରମ କରି କୃଷି କାର୍ଯ୍ୟ କରୁଥିଲେ, କିନ୍ତୁ ଫସଲ ଲାଭ ମୁଖ୍ୟତଃ ପାଟ୍ରିସିଆନ ଶ୍ରେଣୀକୁ ଯାଉଥିଲା। ଅର୍ଥାତ୍ ପୂର୍ବରୁ କହିଛି ଯେ ପାଟ୍ରିସିଆନ ମାନେ ହିଁ ଭୂମିର ଅଧିକାରୀ ଥିଲେ। ପ୍ଲେବିଆନ ମାନେ କେବଳ ଶ୍ରମ କରୁଥିଲେ, ଅକ୍ଳାନ୍ତ ପରିଶ୍ରମ କରି ଚାଷ କରୁଥିଲେ, ମାତ୍ର ଫଳ ନଉଥିଲେ କିଏ ନା ପ୍ଲେବ ମାନେ। ପ୍ୟାଟ୍ରିସିଆନ ମାନେ ପ୍ଲେବିଆନଙ୍କର ଶ୍ରମକୁ ଶୋଷଣ କରି ସମୃଦ୍ଧ ହେଉଥିଲେ। ପ୍ଲେବିଆନ ମାନେ ଦରିଦ୍ର ରହି ଦଳିତ ହୋଇ ପଡୁଥିଲେ, ଅର୍ଥାତ୍ ସମାଜରେ ସେମାନଙ୍କର କୌଣସି ସମ୍ମାନ ମିଳୁନଥିଲା। ଏହି ଅର୍ଥନୈତିକ ବୈଷମ୍ୟ ଏବଂ ଶୋଷଣ ହିଁ ଶ୍ରେଣୀ ସଂଘର୍ଷର ମୁଖ୍ୟ କାରଣ। ଏଥିପାଇଁ କଣ ହେଲା ନା ଉଭୟ ଶ୍ରେଣୀ ମଧ୍ୟରେ ବାର କଣ ହେଲା ନା ସଂଘର୍ଷ ହେଲା। ତାପରେ ଆମେ ଦେଖିବା ସେଠାକାର ପରିବାର ଏବଂ ଲିଙ୍ଗଗତ ଭୂମିକା କଣ ଥିଲା, ଅର୍ଥାତ୍ ପୁରୁଷ ଏବଂ ମହିଳା ମାନଙ୍କୁ କିପରି ସମ୍ମାନ ମିଳୁଥିଲା। ରୁମର ଏକକ ପରିବାର ବା ନ୍ୟୁକ୍ଲିୟର ଫ୍ୟାମିଲି ପ୍ରଚଳିତ ଥିଲା, ଅର୍ଥାତ୍ ଏଠାରେ ପ୍ରାପ୍ତବୟସ୍କ ପୁଅମାନେ ଅଲଗା ରହୁଥିଲେ। ଦାସ ମାନେ ମଧ୍ୟ ପରିବାରର ଅଙ୍ଗ ବୋଲି ଗଣାଯାଉଥିଲା। ଅର୍ଥାତ୍ ଯେତେବେଳେ ପ୍ରାପ୍ତବୟସ୍କ ହେଇଯାଉଥିଲା ପୁଅମାନଙ୍କୁ, ସେମାନଙ୍କୁ ପରିବାରଠୁ ଅଲଗା କରି ଏକ ପରିବାର ଗଠନ କରିବାକୁ ଦିଆଯାଉଥିଲା ଏବଂ ତା ସହିତ ଏଇ ଯୋଉ ଦାସ ମାନେ ଥିଲେ, ଦାସ ମାନେ ଚାକର ମାନେ ଥିଲେ, ଯୋଉ ପରିବାର ଯୋଉ ଚାକର ମାନେ ଥିଲେ ତାଙ୍କୁ ସେ ପରିବାର ଏକ ଅଙ୍ଗ ଭାବେ ଗ୍ରହଣ କରାଯାଉଥିଲା। ସେ ସମୟରେ ମହିଳାଙ୍କ ସ୍ଥିତି କିପରି ଥିଲା ନା ବିବାହ ସମୟରେ ମହିଳା ମାନଙ୍କୁ ଯୌତୁକ ଦେବାକୁ ପଡୁଥିଲା। ମାନେ ସେତେବେଳେ ଯୌତୁକ ବା ଦାଉରୀ ସିଷ୍ଟମ ଚାଲିଥିଲା, ହେଲେ ସ୍ୱାମୀ ହିଁ ତାର ମାଲିକ ହଉଥିଲେ। ଯେଉଁ ଦାଉରୀ ଗୁଡିକ ବା ଯେଉଁ ଯୌତୁକ ଗୁଡିକ ଆଣୁଥିଲେ ତାର ମାଲିକ ସ୍ୱାମୀ ହଉଥିଲେ। ତଥାପି ରୋମୀୟ ମହିଳା ମାନେ ଆଇନଗତ ସ୍ୱାଧୀନତା ଥିଲା,
ଯଦିଓ ଆଣିଥିବା ଯୌତୁକ ସ୍ୱାମୀର ହଉଥିଲା ତଥାପି ସେମାନଙ୍କର ଆଇନଗତ ସ୍ୱାଧୀନତା ଥିଲା। ସେମାନେ ନିଜର ପୈତୃକ ସମ୍ପତ୍ତିର ଏବଂ ଉତ୍ତରାଧିକାରୀ ହଉଥିଲେ। ବାପାଙ୍କର ଯୋଉ ସମ୍ପତ୍ତି ଥିଲା ତାର ମଧ୍ୟ ସେ ଉତ୍ତରାଧିକାରୀ ହଉଥିଲେ ଏବଂ ସେମାନେ ଚାହିଁଲେ ସ୍ୱାମୀକୁ ଛାଡ଼ପତ୍ର ବି ଦେଇପାରୁଥିଲେ। ଆଉ ସେଠାକାର ସମାଜଟି କ'ଣ ଥିଲା? ପିତୃ କେନ୍ଦ୍ରିକ ସମାଜ ଥିଲା। ଅର୍ଥାତ୍ ପିତା ହିଁ ପରିବାରର ସର୍ବେସର୍ବା ଥିଲେ। ସେମାନେ ଅବାଞ୍ଛିତ ସନ୍ତାନମାନଙ୍କୁ ପରିତ୍ୟାଗ କରିବାର ଅଧିକାର ଥିଲା। ଏବଂ ସେ ସମାଜରେ ଯେଉଁମାନେ ଅବାଞ୍ଛିତ ସନ୍ତାନ ଉତ୍ପନ୍ନ ହଉଥିଲେ ସେମାନଙ୍କୁ ସେମାନେ କ'ଣ କରୁଥିଲେ ନା ପରିତ୍ୟାଗ କରୁଥିଲେ, ଅର୍ଥାତ୍ ବାହାରେ ଛାଡ଼ି ଦେଉଥିଲେ। ତାପରେ ଦେଖିବା ତାଙ୍କର ଶିକ୍ଷା ଏବଂ ସ୍ୱାକ୍ଷରତା କିପରି ଥିଲା। ନା ସ୍ୱାକ୍ଷରତା ହାର କହିଲେ ଧନୀ ଶ୍ରେଣୀର ସାକ୍ଷରତା ଅଧିକା ଥିଲା। ପେଟ୍ରିସିଆନ, ସୈନିକ, ଶାସକ ଆଦି ଶିକ୍ଷାକୁ ଗୁରୁତ୍ୱ ଦେଉଥିଲେ। ଆଉ ଯଦି ଦେଖିବା ସେଠାରେ କ'ଣ ହଉଥିଲା ନା କେଉଁ ଭାଷାରେ ଶିକ୍ଷାଦାନ କରାହଉଥିଲା ବା କୋଉ ଭାଷା ପ୍ରଚଳିତ ହଉଥିଲା ନା ରୋମ ସାମ୍ରାଜ୍ୟ ଅନେକ ଭାଷା ଥିଲା। ସେଥି ଭିତରେ ଥିଲା କ'ଣ ଲାଟିନ, ଗ୍ରୀକ ଭାଷା ମୁଖ୍ୟ ଥିଲା। ତାହେଲେ ସେ ସମାଜର ମୁଖ୍ୟ ଭାଷା କ'ଣ ଥିଲା ନା ଗୋଟେ ଥିଲା ତମର ଲାଟିନ ଭାଷା ଏବଂ ଅନ୍ୟଟି ଥିଲା କ'ଣ ନା ଗ୍ରୀକ ଭାଷା। এই ଲାଟିନ ଭାଷାର ପ୍ରସାର ହେବା ଫଳରେ ଅନେକ ସ୍ଥାନୀୟ ଭାଷା ଯେପରି ତମର ସେଲ୍ଟିକ ଭାଷା ଇଏ କ'ଣ କଲା ଲୋପ ପାଇବାକୁ ଲାଗିଲା। ଶିକ୍ଷା ବ୍ୟବସ୍ଥା କ'ଣ ଥିଲା ନା ବିଦ୍ୟାଳୟ ମାନ ସ୍ଥାପନ ହୋଇଥିଲା। ଲାଟିନର ମୁଖ୍ୟ ଶିକ୍ଷାର ମାଧ୍ୟମ ଥିଲା, ଅର୍ଥାତ୍ ଲାଟିନ ଭାଷାରେ ହିଁ ଶିକ୍ଷା ପ୍ରଦାନ କରାଯାଉଥିଲା ଏବଂ ବିଦ୍ୟାଳୟରେ ଦର୍ଶନ ଶାସ୍ତ୍ର, ନୈତିକତା, ମାନବିକ ଅଧିକାର ଆଦି ଶିକ୍ଷା ଦିଆଯାଉଥିଲା। ଉନ୍ନତ ଶିକ୍ଷା ପାଇଁ ବିଦେଶୀ ଶିକ୍ଷକଙ୍କୁ ମଧ୍ୟ ନିଯୁକ୍ତି ଦିଆହେଉଥିଲା। ଅର୍ଥାତ୍ ଯେଉଁ ଶିକ୍ଷାଟି ତାଙ୍କ ଅଞ୍ଚଳରେ ଦେବା ପାଇଁ ଶିକ୍ଷକ ନଥିବେ ତାଙ୍କୁ ସେମାନେ ବିଦେଶରୁ ଆଣିକି ସେ ଶିକ୍ଷକଙ୍କୁ ନିଯୁକ୍ତି ଦେଉଥିଲେ। ଏହାର ପ୍ରମାଣ କୋଉଠି ମିଳେ ନା 79 ଖ୍ରୀଷ୍ଟାବ୍ଦରେ ପ୍ରସ୍ଫୁଟିତ ହୋଇଥିବା ପମ୍ପେଇ ନଗରୀ କାନ୍ଥର ଲେଖା ବିଜ୍ଞାପନରୁ ସେତେବେଳେ ସାକ୍ଷରତା ସ୍ତର ଜଣାପଡ଼େ। ଅର୍ଥାତ୍ ପମ୍ପେଇ ଗୋଟେ ନଗରୀ ଥିଲା ଏବଂ ସେଇ ନଗରୀର କାନ୍ଥରେ ଲେଖା ଥିଲା ଏବଂ ବିଜ୍ଞାପନ ଥିଲା। ଏଥିରୁ ଆମକୁ ସ୍ପଷ୍ଟ ଜଣାଯାଏ ଯେ ସେମାନେ ଶିକ୍ଷା ଉପରେ ଅଧିକ ସଚେତନ ଥିଲେ। ଆମେ ଏବଂ ପରବର୍ତ୍ତୀ ଅବସ୍ଥାରେ ଦେଖିବା ଯେ ରୋମ ତମର ପ୍ରାଚୀନ ରୋମରେ ତମର କ'ଣ ଥିଲା ନା କିପରି ଧର୍ମ ଆଉ ସଂସ୍କୃତି ଥିଲା ନା ସେଥିରେ ଧାର୍ମିକ ବ୍ୟବସ୍ଥା ଥିଲା। ରୋମର ସ୍ୱତନ୍ତ୍ର ପୁରୋହିତ ବର୍ଗ ନଥିଲେ। ନିର୍ବାଚିତ ନାଗରିକମାନେ ଧର୍ମ କାର୍ଯ୍ୟ କରୁଥିଲେ। ଅର୍ଥାତ୍ ତାଙ୍କ ପାଇଁ କୌଣସି ସ୍ୱତନ୍ତ୍ର ପୁରୋହିତର ଜାତି ନଥିଲା। ସେ ସାଧାରଣ ଲୋକଟିଏ ନିର୍ବାଚିତ ହୋଇ ଧର୍ମ କାର୍ଯ୍ୟ କରୁଥିଲେ। ସେଠାରେ ପୁରୋହିତମାନଙ୍କୁ କ'ଣ କୁହାହେଲା ପଣ୍ଟିଫ କୁହାହେଉଥିଲା। ବର୍ତ୍ତମାନ ଏବେ ଯେଉଁ ପୁପକୁ ସେଇ ପଣ୍ଟିଫିକ ମ୍ୟାକ୍ସିମସ୍ ଉପାଧି ପ୍ରଦାନ କରେ। ବର୍ତ୍ତମାନ ଯେଉଁ ପୁପ୍ ରହୁଛନ୍ତି ଖ୍ରୀଷ୍ଟ ଧର୍ମର ତାଙ୍କୁ ମଧ୍ୟ ସେଇ ପଣ୍ଟିଫେକ୍ସ ମ୍ୟାକ୍ସିମସ୍ ଉପାଧି ପ୍ରଦାନ କରାହେଉଛି। ସେତେବେଳର ରୋମର ପୁରୋହିତମାନଙ୍କୁ ସେଇ ପଣ୍ଟିଫ୍ସ କହୁଥିଲେ। ଠିକ ଅଛି। ତାପରେ ଦେଖିବା ଦେବାଦେବୀ କ'ଣ ଥିଲେ। ରୋମିଓ ମାନେ ପ୍ରକୃତିର ବିଭିନ୍ନ ଶକ୍ତିର ଉପାସନା କରୁଥିଲେ। ସେମାନେ ଦେଖ ତାଙ୍କର ମୁଖ୍ୟ ଦେବତା ଥିଲେ ଜୁପିଟର, ଯିଏକି ଆକାଶ ଏବଂ ବିଜୁଳିର ଦେବତା। ଅନ୍ୟାନ୍ୟ ଦେବତା ମାନେ ଥିଲେ ଜୁନ, ଜୁପିଟରଙ୍କ ସ୍ତ୍ରୀ, ଏବଂ ମିନୋର୍ଭା, ଯିଏକି ଯୁଦ୍ଧ ଏବଂ ଜ୍ଞାନର ଦେବୀ। ସେହିପରି ତାଙ୍କର ଗୃହର ଦେବତା ଥିଲେ। ପ୍ରତ୍ୟେକ ଘରେ ବିଭିନ୍ନ ଦେବାଦେବୀକୁ ରଖି ପୂଜା କରୁଥିଲେ। ଯେପରିକି ଜାନୁସ୍, ଆଉ ତମର ଜାନୁସ୍ ରହୁଛନ୍ତି ଦ୍ୱାରର ଦେବତା ଏବଂ ରେଖା ତମ ଭିସ୍ତା ହବ ଭିସ୍ତା ଅଗ୍ନି ଏବଂ ଘରର ଦେବୀ। ସେହିପରି ପେଣ୍ଟାଟସ୍ ଯିଏକି ଭଣ୍ଡାରର ଦେବତା ଏବଂ ଚିନିଅସ୍ ଯିଏକି ପରିବାରର ଆତ୍ମା। ହଁ, ଏଇ ସବୁ ଦେବାଦେବୀ ପୂଜା କରୁଥିଲେ। ଇଏ କେତେ ଜଣ ତମ ରୋମର ଦେବାଦେବୀଙ୍କର ଚିତ୍ର। ଏହାପରେ ଦେଖିବା ଅର୍ଥନୈତିକ ବିକାଶ। ରୋମ ସାମ୍ରାଜ୍ୟର ବିସ୍ତାର ସହିତ
ଅର୍ଥନୈତିକ ବିକାଶ ମଧ୍ୟ ସାଧିତ ହୋଇଥିଲା। ବିଶେଷ କରି କୃଷି କ୍ଷେତ୍ର, କୃଷିରେ କ'ଣ ହେଇଥିଲା, ଇଟାଲୀର କମ୍ପାନିଆ ଏବଂ ସିସିଲ ଭଳି ଉର୍ବର ଅଞ୍ଚଳରୁ ରୁମକୁ ପ୍ରଚୁର ଶସ୍ୟ, ବିଶେଷ ଗହମ କ'ଣ କରାହେଲା, ଉତ୍ପନ୍ନ କରାହେଉଥିଲା। କେଉଁ ଅଞ୍ଚଳ ନା କାମ୍ପେନିଆ ଏବଂ ସିସିଲ। ସେହିପରି ଖଣି ଏବଂ ଶିଳ୍ପ ପାଇଁ ସ୍ପେନର ଯେଉଁ ଅଞ୍ଚଳ ଅଛି, ସୁନା ରୂପାର ଖଣି, ସ୍ପେନ ଅଞ୍ଚଳରୁ ସୁନା ଏବଂ ରୂପାର ଖଣି ଏରୁ ବହୁତ ଉତ୍ପନ୍ନ କରାହେଉଥିଲା। ସେପରି ତେଲ କାରଖାନା, ବନ୍ଦର ଆଦି ମଧ୍ୟ ବିକଶିତ ଥିଲା ଏବଂ ଅର୍ଥନୈତିକ ସମୃଦ୍ଧି ଏହି ରୁମ ସାମ୍ରାଜ୍ୟ ପ୍ରଗତିକୁ ତ୍ୱରାନ୍ୱିତ କରିଥିଲା। ଏହାପରେ ଆମେ ଦେଖିବା ଅର୍ଥନୈତିକ ବିସ୍ତାର ଏବଂ ଦାସତ୍ୱ। ଏଠାରେ କ'ଣ କରାଯାଇଥିଲା ନା ଉଦ୍ୟୋଗ ଏବଂ ଶ୍ରମିକ ମାନେ ରୁମର ବିସ୍ତାର ହେଲା ସହିତ କାରଖାନା, ଖଣି, ବନ୍ଦର ସହିତ ବିକଶିତ ହେଲା। ଏଗୁଡ଼ିକ ଚଳାଇବାକୁ ପ୍ରଚୁର ଶ୍ରମିକ ଏବଂ ଦାସର ଆବଶ୍ୟକ ହେଉଥିଲା। ଠିକ୍ ସେହିପରି କୃଷି ଏବଂ ବାଣିଜ୍ୟ ପାଇଁ ରୁମର ପ୍ରଥମେ ଏକ କୃଷି ପ୍ରଧାନ ସମାଜ ଥିଲା, କିନ୍ତୁ ଯେତେବେଳେ ଟାଇବର ନଦୀର ଟାଇବର ନଦୀର ନିକଟତରେ ହୋଇଥିବାରୁ ଏଠାରେ ବାଣିଜ୍ୟ ବ୍ୟବସାୟୀ ମଧ୍ୟ ଦ୍ରୁତ ଗତିରେ ବିକାଶ ଲାଭ କଲା। ସେହିପରି ଗ୍ରୀକ ମାନଙ୍କର ମୁଦ୍ରା, ମାପ ଓଜନ, ପୋଲ ନିର୍ମାଣ ଆଦି ରୋମୀୟମାନେ ଶିଖି ଅର୍ଥନୀତିକୁ ସୁସଂଗଠିତ କରିପାରିଥିଲେ। ହେଲା, ଅର୍ଥାତ୍ ଏମାନେ ମୁଦ୍ରାର ବ୍ୟବହାର, ମାପ ଓଜନର ବ୍ୟବହାର, ପୋଲ ନିର୍ମାଣ ଏମାନେ ସବୁ କେଉଁମାନଙ୍କୁ ଶିଖିଥିଲେ ନା ଗ୍ରୀକର ଲୋକମାନଙ୍କୁ ଶିଖିଥିଲେ, ଯାହାଫଳରେ କି ତାଙ୍କ ଅର୍ଥନୀତି ସମୃଦ୍ଧ ହେଲା। ତାପରେ ଦେଖିବା ସମାଜର ସ୍ତର ବିନ୍ୟାସ ଏବଂ ଦାସତ୍ୱ। ଦେଖ, ତାଙ୍କର ଶ୍ରେଣୀ ରୁମ ସମାଜରେ କହିଛି ଶୀର୍ଷରେ ଥିଲେ ପ୍ୟାଟ୍ରିସିଆନ ଏବଂ ତାଙ୍କ ତଳେ ଥିଲେ ମଧ୍ୟବିତ୍ତ ବା ମିଡିଲ କ୍ଲାସ, ଯେଉଁମାନେ ବାଣିଜ୍ୟ, ଖଣି ଏବଂ ରାଜକାର୍ଯ୍ୟ କରୁଥିଲେ। ଏବଂ ଶ୍ରମିକ ଦାସ, ଯେଉଁମାନେ ଶ୍ରମିକ ବା ଦାସ, ସେମାନେ ହେଲେ ସମାଜର ସବୁଠୁ ତଳେ ଥିଲେ, ଯେଉଁମାନେ କୁହାଯାଉଥିଲା ପ୍ଲେବିଆନ। ଏମାନଙ୍କ ଭିତରେ ଥିଲେ ଶ୍ରମିକ, ସୈନିକ, ହେଲା, ସେହିପରି ଏବଂ ଦାସ। ପ୍ୟାଟ୍ରିସିଆନ ପ୍ଲେବିଆନ ମାନଙ୍କୁ ଦାସ ଭାବେ ବ୍ୟବହାର କରୁଥିଲେ, ଚାକର ଭାବେ ବ୍ୟବହାର କରୁଥିଲେ। ଏଥିପାଇଁ କ'ଣ ହେଲା ନା ପ୍ରଥମେ ଏଇ ଯେଉଁ ଦାସତ୍ୱର ବିରୋଧ ହେଲା, ଯାହାଫଳରେ କି ଶ୍ରେଣୀ ସଂଘର୍ଷ ସୃଷ୍ଟି ହେଲା। ଏହି ଶ୍ରେଣୀ ସଂଘର୍ଷ 3ଟି ପର୍ଯ୍ୟାୟରେ ହୋଇଥିଲା। ପ୍ରଥମ ପର୍ଯ୍ୟାୟ ତମର 490ରୁ 449 ଖ୍ରୀଷ୍ଟପୂର୍ବରେ ହୋଇଥିଲା। ଏମାନେ କ'ଣ ଦାବି କଲେ ନା କ'ଣ ପାଇଁ ଏ ଶ୍ରେଣୀ ସଂଘର୍ଷ ହୋଇଥିଲା ନା ପ୍ୟାଟ୍ରିସିଆନ ମାନଙ୍କର ଶୋଷଣ ଏବଂ କରର ଭାର ପ୍ଲେବିଆନ ମାନେ ବିରକ୍ତ ହୋଇଥିଲେ। ତେଣୁ ପ୍ୟାଟ୍ରିସିଆନ ମାନେ ସେମାନଙ୍କୁ ଅଧିକ ଶୋଷଣ କରୁଥିଲେ, ଅଧିକ କର ପକାଉଥିଲେ। ତେଣୁକରି ପ୍ଲେବିଆନ ମାନେ ବିରକ୍ତ ହେଲେ। ତେଣୁକରି ସେମାନେ କିପରି ପ୍ରତିବାଦ କଲେ ନା ସେମାନେ ରୁମ ପରିତ୍ୟାଗ କରିକି ଗୋଟେ ପବିତ୍ର ପର୍ବତ ଥିଲା, ସେ ପବିତ୍ର ପର୍ବତକୁ ଚାଲିଗଲେ ଏବଂ ସେଠାରେ ଏକ ନୂତନ ନଗରୀ ସ୍ଥାପନ କରିଲେ। ଯାହାଫଳରେ କ'ଣ ହେଲା ନା ଏଇ ପ୍ୟାଟ୍ରିସିଆନ ମାନେ ପ୍ଲେବିଆନଙ୍କ ଅନୁପସ୍ଥିତିରେ ଜୀବନ ଧାରଣ ଅସମ୍ଭବ ଅନୁଭବ କରି ତାଙ୍କୁ ଫେରାଇବା ପାଇଁ ରାଜି ହେଲେ। ଦେଖିଲେ ଯେଉଁମାନେ ତାଙ୍କ ତ ସବୁ କାମ କୋଉମାନେ କରୁଥିଲେ ନା ପ୍ଲେବ ମାନଙ୍କ ଦ୍ୱାରା କରାହେଉଥିଲା। ତେଣୁକରି ସେମାନେ ଆଉ କୌଣସି କାର୍ଯ୍ୟ କରିପାରିଲେନି। ପ୍ୟାଟ୍ରିସିଆନ ମାନେ ସେମାନେ ବାଧ୍ୟ ହୋଇ ପ୍ଲେବିଆନ ମାନଙ୍କ ପାଖକୁ ଗଲେ ଏବଂ ପ୍ଲେବିଆନ ମାନଙ୍କର ଯେଉଁ ଦାବି ଥିଲେ ତାକୁ ପୂରଣ କଲେ, ପୂରଣ କରି ତାଙ୍କୁ ରାଜି କରି ଫେରାଇ ଆଇଲେ। ଯାହାଫଳରେ କି ତାଙ୍କୁ କ'ଣ ମିଳିଲା, କିଛି ଅଧିକାର ମିଳିଲା। କ'ଣ ସେ ଅଧିକାର ମିଳିଲା ନା ସେ ଅଧିକାର ମିଳିଲା, ସେମାନେ ଟ୍ରିବ୍ୟୁନ ନାମକ ଏକ ରକ୍ଷକ ନେତାକୁ ନିର୍ବାଚନ କରିବାର ଅଧିକାର ହେଲା। ଅର୍ଥାତ୍ ତାଙ୍କ ଉପରେ ଯେତେବେଳେ ଅତ୍ୟାଚାର ହବ, ଏ ଟ୍ରିବ୍ୟୁନ ମାନଙ୍କ ଯେଉଁ ନେତା ଅଛନ୍ତି ତାଙ୍କ ଠାରେ ସେ କ'ଣ କରିବେ, ଅନୁରୋଧ କରିବେ। ଏ ଟ୍ରିବ୍ୟୁନକୁ ଅନ୍ୟାୟ ଆଦେଶରେ ଭିଟୋ କରିବାର କ୍ଷମତା ରହିଲା। ଭିଟୋ ଅର୍ଥାତ୍ ସେମାନେ ଅନ୍ୟାୟ କରୁଥିବା ଶାସକ ମାନଙ୍କୁ ଗାଦିଚ୍ୟୁତ କରିପାରିବେ ଏବଂ କିଛି କ୍ରୀତଦାସଙ୍କୁ ଏଠି କ'ଣ କରାଗଲା, ମୁକ୍ତି କରି ଦିଆଗଲା। ହେଲା, ଆଉ ଯେଉଁ କ୍ରୀତଦାସ ଥିଲେ ତାଙ୍କୁ କିଛି ମୁକ୍ତି କରାଗଲା। ଇଏ ତ ହେଲା ପ୍ରଥମ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ ହେଲା, ସେତେବେଳେ ସେଇଟା ତମର 449ରୁ 366 ଖ୍ରୀଷ୍ଟପୂର୍ବ ମଧ୍ୟରେ ହେଇଥିଲା। ଏ କ'ଣ ପାଇଁ ହେଲା ନା ପ୍ଲେବିଆନ ମାନେ ସମ୍ପୂର୍ଣ୍ଣ ରାଜନୈତିକ ସମାନତା ଦାବି କଲେ। ପ୍ଲେବିଆନ ମାନେ କହିଲେ ଆମେ ପ୍ୟାଟ୍ରିସିଆନ ଯେଉଁ ରାଜନୈତିକ କ୍ଷମତା ପାଉଛନ୍ତି ଆମେ ସେଇ ରାଜନୈତିକ କ୍ଷମତା ହାସଲ କରିବୁ।
କିପରି ପ୍ରତିବାଦ କଲେ ନା ମାନେ ସେମାନେ ପୁଣି ସେଇ ପବିତ୍ର ପର୍ବତକୁ ପଳେଇଲେ। ଫଳରେ ଫେରେ କଣ ହେଲା ନା ପେଟ୍ରିସିଆନ ମାନେ ପୁଣି ତାଙ୍କ କଥାରେ ବାଧ୍ୟ ହୋଇ ରାଜି ହେଲେ ଏବଂ ଏଥିରେ କଣ ହେଲା ନା କାନ୍ଥିନିଆନ ଲ ଗୋଟେ ପାସ୍ ହେଲା ଆଇନ, ଯୋଉଟା କି ଖ୍ରୀଷ୍ଟପୂର୍ବ 445 ଖ୍ରୀଷ୍ଟାବ୍ଦରେ ହେଲା। ଏଥିରେ ପ୍ରଣୟନ ହେଲା ଯାହା ପାଟ୍ରିସିଆନ ପ୍ଲେବିଆନଙ୍କ ମଧ୍ୟରେ ଯୋଉ ଇଣ୍ଟର ମ୍ୟାରେଜ ଯୋଉ ବିବାହ ଆଇନଟି କଣ ହେଲା ସ୍ୱୀକୃତ ହେଲା, ଅର୍ଥାତ୍ ଶ୍ରେଣୀ ବିଭେଦ କମିଗଲା। ଅର୍ଥାତ୍ ସେ ଯୋଉ ପୂର୍ବରେ ଥିଲା ପେଟ୍ରିସିଆନ ମାନେ କେବଳ ପେଟ୍ରିସିଆନକୁ ବାହା ହେବେ, ଫେର ଆଇନ ହେଇଗଲା ପେଟ୍ରିସିଆନ ମାନେ ମଧ୍ୟ ପ୍ଲେବିଆନକୁ ବାହା ହେଇପାରିବେ, ଯାହାଫଳରେ କି ଶ୍ରେଣୀରେ ଯୋଉ ବିଭେଦ ଥିଲା ବିଭେଦର ଅନ୍ତ ଘଟିଲା। ତାପରେ ତୃତୀୟ ପର୍ଯ୍ୟାୟରେ ପୁଣି ଥରେ ଶ୍ରେଣୀ ସଂଘର୍ଷ ହେଲା, ଯୋଉଟା କି ତମର ଖ୍ରୀଷ୍ଟପୂର୍ବ 66ରୁ ଖ୍ରୀଷ୍ଟପୂର୍ବ 287 ମଧ୍ୟରେ। ଏଥିରେ କଣ ହେଲା, କଣ ପାଇଁ ବିଦ୍ରୋହଟି ହେଲା, ସଂଘର୍ଷଟି ହେଲା ନା ବାହ୍ୟ ଆକ୍ରମଣ ଯେତେବେଳେ ଗଲ୍ସ ଦ୍ୱାରା ହେଲା ଏବଂ ଅର୍ଥନୈତିକ ସଙ୍କଟ ଯୋଗୁଁ ପ୍ଲେବିଆନକୁ ଆହୁରି କଷ୍ଟ ଭୋଗିବାକୁ ପଡ଼ିଲା। ଅଧିକ ଅଧିକାର ଏମାନେ କଣ କଲେ ଦାବି କଲେ। ଏଇ ଯୋଉ ଗଲ୍ସ ମାନଙ୍କର ଆକ୍ରମଣ ହେଲା, ସେମାନେ ଯୁଦ୍ଧରେ ସାମିଲ ହେଲେ ଏବଂ ଅର୍ଥନୈତିକ ସଙ୍କଟ ତାଙ୍କ ଉପରେ ଟ୍ୟାକ୍ସ ଅଧିକା ପଡ଼ିଲା, ତେଣୁକରି ସେମାନେ ଅତିଷ୍ଠ ହୋଇକି ପୁଣି ଆଉ ଥରେ ବିଦ୍ରୋହ କଲେ। ଫେର ଏଥିରେ କଣ ହେଲା ନା ପ୍ୟାଟ୍ରିସିଆନ ମାନେ କଣ କଲେ, ସେମାନଙ୍କୁ ଶାସନ କରିବାକୁ ରାଜି ହେଲେ। ଅର୍ଥାତ୍ ପ୍ୟାଟ୍ରିସିଆନ ମାନେ ପ୍ଲେବ ମାନଙ୍କୁ ଶାସନ କ୍ଷେତ୍ରରେ ନିଯୁକ୍ତି ଦେବା ପାଇଁ ରାଜି ହେଲେ। ୟାର ଫଳ କଣ ହେଲା ନା ପ୍ରଥମ ପ୍ଲେବିଆନ କନସଲ ଲୁଇୟସ୍ ଟେକ୍ସିଟିୟସ୍ ଭଳି ପଦବୀ ସୃଷ୍ଟି କରାଯାଇ ତାଙ୍କୁ 366 ଖ୍ରୀଷ୍ଟପୂର୍ବରେ ନିର୍ବାଚିତ କରାଗଲା ଏବଂ ଏହି ଶ୍ରେଣୀ ସଂଘର୍ଷର ପ୍ରାୟ ଅବସାନ ଘଟିଲା। ଠିକ ଅଛି, ଆମେ ଏବେ ମୋଟାମୋଟି ଦେଖିବା ଏଇ ଶ୍ରେଣୀ ସଂଘର୍ଷରେ କଣ ସବୁ ହୋଇଥିଲା। ଫଳାଫଳ କଣ ହେଲା ନା ଶ୍ରେଣୀର ମେଳ କ୍ଲାସ ହାରମୋନି ଅର୍ଥାତ୍ ପ୍ୟାଟ୍ରିସିଆନ ଓ ପ୍ଲେବିଆନ ମଧ୍ୟରେ ତିକ୍ତତା କମିଲା, ସମାଜର ଏକତା ବୃଦ୍ଧି ପାଇଲା। ଆଉ କଣ ହେଲା ନା ସାମ୍ରାଜ୍ୟ ବିସ୍ତାର ହେଲା। ଯେତେବେଳେ ପ୍ୟାଟ୍ରିସିଆନ ଏବଂ ପ୍ଲେବ ଏକତ୍ରିତ ହୋଇଗଲେ, ରୋମ ସାମ୍ରାଜ୍ୟର ବାହ୍ୟ ଶତ୍ରୁ ଯଥା ଗଲ୍ସ ଆଣ୍ଡ ସାମାନିଟିସ୍ ଏବଂ ଇଟାଲୀୟ ଗ୍ରୀକ ମାନଙ୍କୁ ଏମାନେ ପରାସ୍ତ କରି ସାମ୍ରାଜ୍ୟକୁ ବିସ୍ତାର କରିପାରିଲେ। ତୃତୀୟରେ କଣ ହେଲା ନା ରାଜନୈତିକ ସମାନତା, ପ୍ଲେବିଆନ ମାନେ ରାଜନୈତିକ ଅଧିକାରର ହାସଲ କଲେ ଏବଂ ଏହା ରୋମୀୟ ଗଣତନ୍ତ୍ରକୁ ଅଧିକ ପ୍ରଭାବଶାଳୀ ଏବଂ ଶକ୍ତିଶାଳୀ କରିପାରିଲା। ଚତୁର୍ଥରେ କଣ ହେଲା ନା ସିନେଟର ଶକ୍ତି ବୃଦ୍ଧି ପାଇଲା। ଶ୍ରେଣୀ ସଂଘର୍ଷ ସମାଧାନ ପରେ ସିନେଟ ସମସ୍ତ ଶ୍ରେଣୀର ସ୍ୱାର୍ଥ ରକ୍ଷା କରି ରୋମକୁ ଏକ ଶକ୍ତିଶାଳୀ ସାମ୍ରାଜ୍ୟରେ ପରିଣତ କରିପାରିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ, ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରିବ ଏବଂ କଣ କଲେ ଭିଡ଼ିଓଟି ଭଲ ହେଇପାରିବ ସେଥିପାଇଁ କମେଣ୍ଟସ୍ ବକ୍ସରେ କମେଣ୍ଟ ଜଣାଇବ।